ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 13 ନମ୍ବର ଜୋନ୍ର ସଭାପତି ନିରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଏହି କର୍ମୀ ସମ୍ମିଳନୀ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଯାଜପୁରର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ, ଧର୍ମଶାଳାର ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ, ଧର୍ମଶାଳାର ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନହିତକର କାର୍ଯ୍ୟକୁ ଜନସାଧାରଣ ନିକଟରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। କଳାକାର ମାନଙ୍କ ଦ୍ୱାରା ନୃତ୍ୟ ମାଧ୍ୟମରେ ଲୋକମାନେ ସରକାରୀ ଯୋଜନା ବିଷୟରେ ଦେଖିଥିଲେ। ସବୁବେଳେ ବିଜୁ ଜନତା ଦଳ ଗଠନ ହେଲା ଦିନରୁ ଧର୍ମଶାଳାରେ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ଏବଂ ଆଜି ବି ଯଦି ଆପଣମାନେ ଦେଖୁଥିଲେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ଜୋନ୍ ସ୍ତରୀୟ ସମାବେଶ, କିନ୍ତୁ ଯେଉଁଭଳି ଭାବେ ଲୋକଙ୍କର ଭଲ ପାଇବା ଆଜି ଯେଉଁଭଳି ଭାବେ ଲୋକମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ସହଯୋଗ ଦେଇଛନ୍ତି, ତାଙ୍କ ଭଲ ପାଇବା ବାଣ୍ଟିଛନ୍ତି, ନିଶ୍ଚିନ୍ତ ଭାବେ ଚଳିତ ନିର୍ବାଚନରେ ବିଗତ ଦିନରେ ଯେମିତି ଧର୍ମଶାଳାରେ ଘର କହିଲେ ଅଛନ୍ତି ହେଉଛନ୍ତି ବିଜୁ ଜନତା ଦଳ, ପୁଣି 2024 ନିର୍ବାଚନ ବହୁ ଭୋଟ ସାଂସଦ ଏବଂ ବିଧାୟକଙ୍କୁ ଦେବେ ବୋଲି ମୋର ଆଶା ଅଛି। ଦେଖନ୍ତୁ ଆଜି ଧର୍ମଶାଳାରେ ଯେଉଁ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଆପଣମାନେ ଲୋକମାନେ ଦେଖୁଥିବେ ଯେ ଜନସାଧାରଣ କେତେ ଉଚ୍ଚ କେତେ ଉଚ୍ଚପଣା ଅଛି। ଆମର ଛାତ୍ରଶକ୍ତି ଯୁବଶକ୍ତି ଆମ ସହିତ ଅଛି, ମାତୃଶକ୍ତିମାନଙ୍କର ଆମ ସହିତ ସହଯୋଗ ଅଛି, ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଅଛି, ତାହା ପ୍ରମାଣିତ କରୁଛି ବିଜୁ ଜନତା ଦଳ ଆଜି ମଧ୍ୟ କେତେ ସଶକ୍ତ କେତେ ସୁଦୃଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଦୃଢ଼ ନେତୃତ୍ୱ ଆଜି ଆପଣମାନେ ପରିଲକ୍ଷିତ କରୁଥିବେ। ମୁଁ ଆଶା କରୁଛି ଯେ ଏହି ସ୍ନେହ ଶ୍ରଦ୍ଧା, ଏହି ତାଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ, ଏବଂ ତାଙ୍କର ମନୋନୀତ ବିଧାୟକ ପାର୍ଟି ଏବଂ ଶାସକ ପାର୍ଟିଙ୍କୁ ଯୋଡ଼ି ସହ ଯେଉଁଟା କହୁଛନ୍ତି ଗୋଟେ ଏମ୍ପିଙ୍କ ପାଇଁ ଗୋଟେ ଏମ୍ଏଲ୍ଏଙ୍କ ପାଇଁ ନିଶ୍ଚୟ ଜନସାଧାରଣଙ୍କ ଆଶୀର୍ବାଦ ଦେଇ ଜୟଯୁକ୍ତ କରିବେ। ବଡ଼ଚଣାରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।